ଯେତେବେଳେ ଓଡ଼ିଆ ସମାଜରେ ଏଇ କଥାଟି ଆଜିର ଘଟଣାଟି ଯେ ଗୋଟିଏ ସମ୍ବାଦପତ୍ରର ଏଡିଟରସିପ୍ ଗୋଟିଏ ପ୍ରସଙ୍ଗ ଉପରେ ବଦଳିଲା, ଯିଏ ଯାହାର ଯାହା ଇଣ୍ଟରପ୍ରିଟ୍ କରୁ ସେଇଟା ତାକୁ ତା ବିବେକକୁ ଛାଡ଼ି ଦିଆଯାଉ, କିନ୍ତୁ ମୁଁ ଏଇପାଇଁ ଖୁସି ଯେ ପରିବର୍ତ୍ତନ ହେଲା, ନୂତନତ୍ଵ ଆସିବ, ନୂଆ ବିଚାର ଆସିବ, ନୂଆ ଢଙ୍ଗ ଆସିବ। ଯେଉଁଭଳିଆ ଭାବେ ଆହେ ନୀଳ ଶୈଳ ନାଟକର ପରିପ୍ରକାଶ ହେଇଥିଲା, ହୁଏ ତାଠୁ ଭଲ କିଛି କଥା ହେଇପାରେ। ଏ ବିଶ୍ୱାସରେ ମୁଁ ବିଶ୍ୱାସୀ। ମୁଁ ସମ୍ବାଦକୁ ଗତ ଥର ଆସିଥିଲି ଗୋଟେ କୌଣସି ଉତ୍ସବରେ, ବୋଧେ ବ୍ରାଣ୍ଡସର କିଛି ଗୋଟେ ପ୍ରୋଗ୍ରାମ ଥିଲା ନା ଏଣ୍ଟରପ୍ରିନିୟରସିପ୍ ଗୋଟେ ପ୍ରୋଗ୍ରାମ ଥିଲା। ବହୁତ ନୂଆ ଯୁବକ ବନ୍ଧୁମାନଙ୍କୁ, ଯେଉଁଟାକି ଅନୁରାଗ ଜୀବ ଏଠି ଅଳ୍ପ ସମୟରେ ତାକୁ ରେକଗ୍ନାଇଜ୍ କଲେ, ବହୁତ ନୂଆ ବନ୍ଧୁମାନଙ୍କୁ ଆମେ ଏଠି ଭେଟିଲୁ। ମୋତେ ଗୋଟେ ପିଲାକୁ ଭେଟିବାର ଅବସର ମିଳିଲା, ଆଜି ବି ସେଇଟା ମୋ ସ୍ମୃତିରେ। କ'ଣ ହେବ ଭାରତଟା, କ'ଣ ହେବ ଆମ ଓଡ଼ିଶାଟା, କୁଆଡ଼େ ଆମେ ଯିବା, ଏ ସବୁ ଚ୍ୟାଲେଞ୍ଜ ପରେ ବି ମୋ ମନରେ ଆତ୍ମବିଶ୍ୱାସ। ଏ ଘଟଣାକୁ ଦେଖିଲେ ମୋର ମନେ ପଡ଼େ। ସେ ବିଷୟଟା ଏହା ଥିଲା, ଗୋଟେ ପିଲାକୁ ଆମେ ପୁରସ୍କାର ଦେଲୁ, ସମ୍ବାଦ ତାର ପ୍ରୋସେସ୍ରେ ସିଲେକ୍ସନ୍ କରିକି ଆଣିଥିଲା ସେ ପିଲାଟିକୁ। ପିଲାଟି ଓକିଲାତି କରେ, ଗୋଟେ ଓକିଲକୁ ସମ୍ବାଦ ଏଣ୍ଟରପ୍ରିନିୟର କରିକି ପ୍ରାଇଜ୍ ଦେଉଛି, ଏଇଟା ମୋ ମନକୁ ଯେତେବେଳେ ବିବରଣୀ ଦେଲା ଟିଭିରେ ମୋ ମନକୁ ଛୁଇଁଲା ନାହିଁ। ମୁଁ ଧୀରେକି ତାକୁ ପଚାରିଲି, ତୁମେ କ'ଣ କରୁଛ? ନା ମୁଁ ଆଜ୍ଞା ଗୋଟେ ଲ ଫାର୍ମ ଚଲାଉଛି। ମୋର କହିଲେ, ମୁଁ ଯେତିକି ମୋର ବୁଦ୍ଧି ହେଲା, ମୁଁ ପଚାରିଲି କ'ଣ ଦିଲ୍ଲୀରେ ରହୁଛ? କହିଲେ ଆଜ୍ଞା ଭୁବନେଶ୍ୱର ରହୁଛି। ମୁଁ ପଚାରିଲି ଦୁଇଟି ପ୍ରଶ୍ନ ପଚାରିଲି, ମୁଁ ତୁମର ସବୁ କ୍ଲାଏଣ୍ଟ କିଏ? ବୋଲେ ଆଜ୍ଞା ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ। ତୁମ ଟର୍ଣ୍ଣ ଓଭର କେତେ ହେଲାଣି? 3.5 କୋଟି ଟଙ୍କା। ମୋତେ ଲାଗିଲା ଯେ ଓଡ଼ିଶା 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ହୋଇଗଲା। ଏଇପାଇଁ ସୁରକ୍ଷିତ ହେଲେ ଓଡ଼ିଶାରେ ଆଜି ସର୍ଭିସ୍ ଇଣ୍ଡଷ୍ଟ୍ରି ଦୁନିଆରେ ଆଗାମୀ ଦିନରେ ଡୋମିନେଟ୍ କରିବ। ଆମେ କହୁଛୁ 21ଶ ଶତାବ୍ଦୀ ଭାରତ ଜ୍ଞାନ ଆଧାରିତ ଶତାବ୍ଦୀ ହେବ, ଭାରତ ଜ୍ଞାନ ଆଧାରିତ ଶତାବ୍ଦୀ, ପୃଥିବୀ ଜ୍ଞାନ ଆଧାରିତ ଶତାବ୍ଦୀ ହେବ, ଭାରତର ନେତୃତ୍ୱ ନେବ। ଆଉ ମୁଁ ଭଳିଆ ଜଣେ, ମୋର ଯେତିକି ବିଚାର ଅଛି ମୋର ସେଥିରେ ମୋର ଟିକେ ଅହଙ୍କାର ବି ଅଛି। ଅହଙ୍କାର ଏଇଟା ଅଛି ଯେ ଓଡ଼ିଶା ତାର ନେତୃତ୍ୱ ନେବ, ସେ ବିଚାର ପ୍ରବାହର ଜ୍ଞାନ ଆଧାରିତ ସମାଜର ଓଡ଼ିଶା ହିଁ ମୁଖ୍ୟ ପେଣ୍ଠସ୍ଥଳୀ ହେବ। ଏ ପ୍ରକାର ଟିକେ ମୋର ଦମ୍ଭ ଅଛି, ଦମ୍ଭଟା ଭଲ କଥା ନୁହେଁ, କିନ୍ତୁ ମୋ ମନରେ ଦମ୍ଭ ଅଛି। ସେ ପିଲାକୁ ସମ୍ବାଦରେ ସେ ପ୍ଲାଟଫର୍ମ ଦେଖିଲା ପରେ ମୋର ଦମ୍ଭ ବଢ଼ିଥିଲା ଯେ ଯଦି ଏଇ ପିଲାଟି ଆଜି 3.5 କୋଟି ଟଙ୍କା, ଏଠି ଆଦରଣୀୟ ଭଦ୍ରବାବୁ ବସିଛନ୍ତି, ସିଏ ତାଙ୍କ 3.5 କୋଟି ଟଙ୍କାର ଟର୍ଣ୍ଣଓଭର ହେଲାବେଳକୁ ତାଙ୍କ କ୍ୟାରିୟର ଅଧା ହୋଇସାରିଥିବ। ସେ ପିଲା 3-4 ବର୍ଷର କ୍ୟାରିୟରରେ ଗ୍ଲୋବାଲ କ୍ଲାଏଣ୍ଟେଲକୁ ଖୋଜିକି ନଲେଜ୍ ବେସ୍ ଇକୋନୋମିର ମେକାନିଜିମ୍ ମୋ ଭୁବନେଶ୍ୱରରୁ କରିସାରିଛି, ମୋ ଓଡ଼ିଶାରୁ କରିସାରିଛି, ସମ୍ବାଦ ତାକୁ ଖୋଜିକି ଆଣିଲା। ମୁଁ ସେଇପାଇଁ ସମ୍ବାଦକୁ ଭଲ ପାଏ। ସମ୍ବାଦ ମୋ ନାଁକୁ ନ ଛେପେଇଲେ ମୁଁ ଦୁଃଖ ଭୁଲିଯାଏ, କିଛି ଚିନ୍ତା ନାହିଁ। ସମ୍ବାଦ ମୋ ଓଡ଼ିଆଟାକୁ ତ ବଢ଼େଇଲା ନା। ପ୍ରସଙ୍ଗ କେତେବେଳେ ହେଇପାରେ? ନାରଦ କେତେବେଳେ ଶିବ ଜିନ୍ଦାବାଦ କରନ୍ତି, ନାରଦ କେତେବେଳେ ବିଷ୍ଣୁଙ୍କୁ ଜିନ୍ଦାବାଦ କରନ୍ତି? ନାରଦ ରାବଣଙ୍କ ପାଖକୁ ଯାଇକି ବି ଉସ୍କେଇକି ଆସନ୍ତି, ଏ ତ ସମ୍ବାଦର କାମ। ଇଏ ଭବାନୀ ଭାଇ କେତେବେଳେ କାହା ପାଖକୁ ଯିବେ, କେଉଁଠି ବସିବେ, କ'ଣ କହିବେ, ତାଙ୍କ ବ୍ୟବସାୟ ସେଇଟା, ତାଙ୍କ ପ୍ରଫେସନ୍ ସେଇଟା, ସେଟାକୁ ମନରେ ଧରିଲେ ତ ହେବନି ନା। ସେଟାକୁ ଗଣତନ୍ତ୍ର ଆମକୁ ସହୃଦୟ ସହକାରେ ସ୍ୱୀକାର କରିବା ପାଇଁ ପଡ଼ିବ, ମୋର ମନରେ ସ୍ୱୀକାର କରିବା ପାଇଁ ପଡ଼ିବ। ଏଇଟା ଆମ ଓଡ଼ିଆ ଜାତିର କମ୍ ସେ କମ୍ ପରମ୍ପରା ଅଛି, ଗୋଟେ ଓଡ଼ିଆ ଭାବେ ମୋ ଛାତିରେ ତ ସେତିକି ଦମ୍ ଅଛି ୟାକୁ ସ୍ୱୀକାର କରିବାର, ସେଇପାଇଁ ମୁଁ ସମ୍ବାଦକୁ ଭଲ ପାଏ। ଆଉ ଗୋଟେ କଥା କହିବି ଯିବା ପୂର୍ବରୁ, ଯେ ଗୋଟେ ଗଣତନ୍ତ୍ରରେ ଖବରକାଗଜଟାର ରୋଲ୍ କ'ଣ? ହୁଏତ ଏଇଟା ଆଜି ହୁଏନି, ଯେଉଁ କଥାକୁ ଏବେ ଏମର୍ଜେନ୍ସି କଥା ଉଠେଇଲେ ବନ୍ଧୁ ଅନୁରାଗ ଠାକୁର ମହୋଦୟ, ଯେ ଆମେ ଯେଉଁମାନେ ରାଜନୀତିକ ନେତାର ଲୋକମାନେ ରହୁ, ଆମ ମନରେ ଗୋଟେ ଦମ୍ଭ ଆସେ ଯେ ଆମ କଥାଟା ହିଁ ଛପୁ, ଆମ କଥାଟା ହିଁ ଛପୁ। ହୁଏତ ସେଇଟା ଯୋଜନାବଦ୍ଧ ଭାବେ ଅଣଦେଖା ହୁଏ, କିମ୍ବା ହୁଏତ ନହେଲେ ଆମର ବି ତ ଭ୍ରମ ଥାଇପାରେ ଯେ ଆମେ ହିଁ ପୃଥିବୀକୁ ଚଲାଉଛୁ, ଆମେ ହିଁ ତ ପୃଥିବୀକୁ ଚଲୁଛୁ। ଗୋପାଳ ପିଲାଟି ଭାବିଥିଲା ଯେ ଗିରି ଗୋବର୍ଦ୍ଧନକୁ ମୁଁ ହିଁ ଟେକିକି ଧରିଛି, ଭାବିବାରେ କିଛି ଅସୁବିଧା ନାହିଁ। ଭଗବାନ କୃଷ୍ଣ ଟେକିକି ଧରିଥିଲେ, ଯିଏ ଯାହାର ବୁଝିଲା ଯେଉଁ ଢଙ୍ଗରେ, ତେଣୁ ଏ ଭ୍ରମ ଆମମାନଙ୍କ ମନ ଭିତରେ ରହିବା ସ୍ୱାଭାବିକ। କିନ୍ତୁ ଗଣତନ୍ତ୍ରରେ ଯେଉଁଟା ପୃଥିବୀର ମୂଳ କେନ୍ଦ୍ର ଭାରତ ଆମ ଗଣତନ୍ତ୍ରର, ସେଇଠି ମୋର ଗୋଟେ ବିଶ୍ୱାସ ଅଛି ଯେ ଏ ପ୍ରକାର ବାତାବରଣ ସମାଜରେ ସବୁଦିନେ ରହୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।